ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଏଇଟା ବିଧାନସଭାରେ ମଧ୍ୟ ଉଠାଇଥିଲି ଯେ କେତେ ପରିମାଣରେ ସରକାରୀ ଅଫିସର ମାନେ ପୁରା ରେଜିଷ୍ଟର କରିଦେଇଛନ୍ତି ଯେ ଏଇଟା ତାଙ୍କର ହକ୍, ଏବଂ ମୁଁ ଏଇଟା ବିଧାନସଭାରେ ମଧ୍ୟ ଯେଉଁ ଉଠାଇଥିଲି ସେ ବିଷୟରେ ମୁଁ କହିଥିଲି ଅନ୍ୟ ବିଧାୟକମାନଙ୍କୁ ଛାତ୍ରଛାତ୍ରୀ ରଖି କୁହନ୍ତୁ, ଯଦି ଗୋଟେ ବିଧାୟକଙ୍କ ପାଣ୍ଠିରୁ ପିସି କାରବାର ହେବ, ଆମେ କାମ କରିବା ପାଇଁ କାହାକୁ ଆଲର୍ଟ କଲୁ ଏବଂ ସେ ଯଦି ପିସି ନ ଦେଲେ ତା ବିଲ୍ ପାସ୍ ହେବ ନାହିଁ, ତାହେଲେ ଏହାଠୁ ବଡ଼ ଲଜ୍ଜାଘର ଘଟଣା କିଛି ହୋଇନପାରେ। ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଦୁର୍ନୀତିକୁ ଓଡ଼ିଶାରେ ଲିଗାଲାଇଜ୍ କରିଦିଆଯାଇଛି, ଯାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ଏବଂ ଆଜି ଏଇ ଯେଉଁ ମଞ୍ଚ ଏ କାର୍ଯ୍ୟକ୍ରମ ନେଇଛନ୍ତି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଉଛି ଏବଂ ଆଶା କରୁଛି ଯେ ସାଧାରଣ ନିଷ୍ପେତିତ ସାଧାରଣ ଓଡ଼ିଆ ଲୋକ ଯେଉଁମାନେ ବିଭିନ୍ନ ଅଫିସରେ କାର୍ଯ୍ୟକ୍ରମ କରାଇ ପାରୁନାହାନ୍ତି ଏବଂ ପିସି ନଦେଲେ ତାଙ୍କ କାର୍ଯ୍ୟକ୍ରମ ହୋଇପାରୁନାହିଁ, ସେମାନେ ଯେପରି ଭାବରେ ସଫର ରହୁଛନ୍ତି, ତା'ର ନିରାକରଣ କରିବା ପାଇଁ ଏପରି ଆକ୍ଟିଭିଟିସ୍ ମାନେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଲୋକଙ୍କ ସେବାରେ ସାମ୍ନାକୁ ଆସିବା ଉଚିତ, ଏବଂ ଆମ ପରି ବ୍ୟକ୍ତି ତାଙ୍କୁ ସମର୍ଥନ ଦେବା ଉଚିତ।